ମହିଳା ଶକ୍ତି ବାହିନୀ ତରଫରୁ ରଜ ମହୋତ୍ସବ 2025 ବଡ଼ ଧୁମଧାମରେ ରାୟଗଡ଼ା ଟାଉନ ହଲ୍ଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସୁଶ୍ରୀ ସରସ୍ୱତୀ ମାଝୀ, ଅଧ୍ୟକ୍ଷା ଜିଲ୍ଲା ପରିଷଦ, ସମ୍ମାନିତ ଅତିଥି ରୂପେ ସୁଶ୍ରୀ ସସ୍ମିତା ବାଉରୀ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ କୁଲଦୀପ କୁମାର, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦୁଷ୍ମନ୍ତ କୁମାର ମହାନ୍ତି, ଶିକ୍ଷାବିତ୍ ଉପସ୍ଥିତ ଥିବାବେଳେ ଶକ୍ତିବାହିନୀ ମହିଳା ଦଳର ସଭାପତି ଶ୍ରୀମତୀ ଶୁଭ୍ରା ପଣ୍ଡା, ସମ୍ପାଦକ ମୀନା କୁମାରୀ ରଥ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ଶୁଭାରମ୍ଭ ପ୍ରଦୀପ ପ୍ରଜ୍ୱଳନ ଦ୍ୱାରା କରାଯାଇଥିଲା। ଅତିଥିମାନେ ରଜ ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ସଂସ୍କୃତି ଓ ପରମ୍ପରାର ପର୍ବ ରଜକୁ ଆନନ୍ଦ ଉଲ୍ଲାସରେ ପାଳନ କରୁଥିବାରୁ ଅନେକ ଅନେକ ସାଧୁବାଦ ଜଣାଇଥିଲେ। ପରେ କୁନି କୁନି ଝିଅମାନଙ୍କର ନୃତ୍ୟ ଓ ମହିଳାମାନଙ୍କର ପିଠା ପ୍ରତିଯୋଗିତା କରାଯାଇଥିଲା। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ କାର୍ଯ୍ୟକ୍ରମର ଶେଷରେ ପୁରସ୍କାର ବିତରଣ କରାଯାଇଥିଲା। 80ରୁ ଉର୍ଦ୍ଧ୍ୱ ମହିଳା ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ବେଳେ ଶ୍ରୀମତୀ ରୀତାରାଣୀ ମିଶ୍ର ମଞ୍ଚ ପରିଚାଳନା କରିଥିଲେ ଏବଂ ଶେଷରେ ସୌଦାମିନୀ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ମୁଁ ହେଉଛି ଜିଲ୍ଲା ବ୍ରାହ୍ମଣ ମହିଳା ସମାଜ ରାୟଗଡ଼ା ଶକ୍ତି ବାହିନୀର ପ୍ରେସିଡେଣ୍ଟ। ମୋ ନାଁ ଶ୍ରୀମତୀ ଶୁଭ୍ରା ପଣ୍ଡା ଏବଂ ଏପଟେ ଆମର ସମସ୍ତ ଆଜି ସଦସ୍ୟମାନେ ଉପସ୍ଥିତ ହୋଇଛନ୍ତି। କେବଳ ଉପସ୍ଥିତ ହେଇଛନ୍ତି ଗୋଟେ ରଜ ପର୍ବ ପାଳନ କରିବାକୁ ନୁହଁ, ସମାଜରେ ଗୋଟେ ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ, ତା ସହିତ ଆମ ଭିତରେ ଥିବା ଭାଇଚାରାକୁ ବଜାୟ ରଖିବା ପାଇଁ ଆଉ କେବଳ ଓଡ଼ିଶା ଭିତରେ ସୀମିତ ନ କରି ଏହାକୁ ଆମେ ଆପଣଙ୍କ ମାଧ୍ୟମରେ ବିଶ୍ୱବିଦିତ କରିବାକୁ ମଧ୍ୟ ଆମେ ଚାହୁଁଛୁ। ସେଥିପାଇଁ ମୁଁ ପ୍ରଥମେ ରଜର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଯେହେତୁ ଏଇଟା ପ୍ରଥମ ରଜ ଏବଂ ପ୍ରଥମ ରଜକୁ ଯଦି ଆମେ ବିଷୁବ ସଂକ୍ରାନ୍ତିକୁ ନବବର୍ଷ ପାଳନ କରୁଛେ, କିନ୍ତୁ ରଜକୁ ମଧ୍ୟ ଆମେ ପ୍ରଥମ ବର୍ଷ ବୋଲି ଆମେ ପାଳନ କରୁଛେ। କାହିଁକି ନା ଏହି ସମୟରେ ଚାଷୀର ଖୁସି ଦେଖିଲେ ନ ସରେ। କାହିଁକି ନା ଏହି ସମୟରେ ବସୁମତୀ ମା ରଜସ୍ୱଳା ହୋଇଥାଏ ଏବଂ ସେଇ ରଜସ୍ୱଳା ଭିତରେ ସେ ନିଜକୁ ଏ ଯୋଉ ଅଙ୍କୁରୋଦ୍ଗମ ହେବାର, ବୀଜ ଅଙ୍କୁରୋଦ୍ଗମ ହେବାର କ୍ଷମତାଟାକୁ ଧାରଣ କରିଥାଏ ଏବଂ ସେଇ କ୍ଷମତା ବଳରେ ସେ ଚାଷୀକୁ ଭରପୁର ଖୁସି ଦେଇଥାଏ ଏବଂ ଅନ୍ନକ୍ଷମ କରେଇଥାଏ। ତେଣୁକରି ମୁଁ ଧନ୍ୟବାଦ ଦେବି ଯେ ଯେଉଁ ମହିଳାମାନେ, ଯାହାଙ୍କ ପାଇଁ ଆମେ ଆଜି ପ୍ରସ୍ତୁତ ହେଉଛୁ ଏଇ ରଜ ପର୍ବକୁ ପାଳନ କରିବା ପାଇଁ, ସେହିପରି ମହିୟସୀ ମହିଳାମାନେ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଜି ଆମେ ସେମାନଙ୍କୁ ସମ୍ମାନିତ କରିବୁ, କାହିଁକିନା ସେମାନେ ଆମକୁ ଯୋଗ୍ୟ କରିଛନ୍ତି ଆମ ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ। ଏବଂ ଏହି ସଂସ୍କୃତି ପରମ୍ପରା କେବଳ ଆମେ ସମ୍ମାନିତ କରିକିରି ବଞ୍ଚାଇବାକୁ ଚାହୁଁନୁ। ଆମେ ଏଇ ଯୋଉ ପର୍ବପର୍ବାଣୀର ପର୍ବ, ଏଇ ରଜ ପର୍ବ, ଯୋଉଟାକି 12 ମାସରେ 13 ପର୍ବ, ଯାହାର କିଛି ସାଇଣ୍ଟିଫିକ ରିଜନ ରହିଛି ଏବଂ ଆଶା କରିବି ଓଡ଼ିଶା ସରକାର ତଥା ଗବେଷଣାଗାର ମାନେ ମଧ୍ୟ ଏ ଉପରେ ଅଧିକରୁ ଅଧିକ ଗବେଷଣା କରନ୍ତୁ, ଆମର ପରପିଢ଼ି ଯେମିତି ଏହି ସଂସ୍କୃତି ପରମ୍ପରାକୁ ମଧ୍ୟ ବଜାୟ ରଖିବେ। କାହିଁକି ନା ଧୀରେ ଧୀରେ ଯୋଉ ଲୋପ ପାଉଛି, ଆଧୁନିକ ସଂସ୍କୃତି ସଂସ୍ପର୍ଶରେ ଆସିକିରି ଯୋଉ ଆମର ପୂର୍ବ ଯୋଉ ସଂସ୍କୃତି ପରମ୍ପରା ଲୋପ ପାଇଯାଉଛି, ଯାହାର କି ବହୁତ ଗୁଡ଼ାଏ ଟେକ୍ନିକାଲ ଏବଂ ସାଇଣ୍ଟିଫିକ ରିଜନ ମଧ୍ୟ ଅଛି ପାଳନ କରିବାର, ତ ସେଗୁଡ଼ିକୁ ଯେମିତି ସେମାନେ ଗୁରୁତ୍ୱର ସହିତ ପାଳନ କରିବେ ଆଉ ସମ୍ମାନ ମଧ୍ୟ ଦେବେ। କେବଳ ସମ୍ମାନ ଦେବେନି, ଆମର ମହିଳାମାନଙ୍କ ଭିତରେ ଯୋଉ କଳା ଗୁଡ଼ିକ ଅଛି, କେମିତି ପିଠାପଣା କରିକିରି 3 ଦିନ କାଳ ସେମାନେ ଯୋଉ ହସ ଖୁସିରେ ମଜା ମଜଲିସରେ କାଟିଥାନ୍ତି, ଯୋଉ କୁଆଁରୀ ଝିଅମାନେ ଅଳତା ଲଗାଇ, ସକାଳୁ ହଳଦୀ ତେଲ ଲଗାଇ ଯୋଉ ନିଜକୁ ପ୍ରସ୍ତୁତ କରିଥାନ୍ତି ଏବଂ ଦୋଳି ଖେଳରେ ମାତିଥାନ୍ତି, ତା ସହିତ ବିଭିନ୍ନ ପ୍ରକାର ଖେଳର ପ୍ରତିଯୋଗିତା କରିଥାନ୍ତି, ସେଇମାନଙ୍କ ମଧ୍ୟରେ ମଧ୍ୟ ଆମେ ପିଠାର ପ୍ରତିଯୋଗିତା କରୁଛୁ, ଯେମିତି ସେଇ ପିଠା ଆମେ ସମସ୍ତଙ୍କ ଭିତରେ ବଣ୍ଟନ କରିବୁ, ଗୋଟେ ମାନେ ମିଠା ଆଭାସ ଦେବାକୁ ଚାହୁଁଛୁ ଏବଂ ଭାଇଚାରା ଗୋଟେ ସୃଷ୍ଟି କରିବାକୁ ଚାହୁଁଛୁ। କେବଳ ମହିଳାମାନଙ୍କୁ ଏବଂ ସଂସ୍କୃତି ପରମ୍ପରାକୁ ଆମେ ବଞ୍ଚେଇ ରଖିବା ପାଇଁ ଏଗୁଡ଼ିକ କରୁନୁ। ଆମେ ଚାହୁଁଛୁ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ, ଯେଉଁ ସମାଜ କେବଳ ସଂସ୍କୃତି ପରମ୍ପରାକୁ ନେଇ ହେଇକିରି ଋଦ୍ଧିମନ୍ତ ହୋଇପାରିବ। ତେଣୁକରି ଆମର ଓଡ଼ିଶା ସଂସ୍କୃତିକୁ ନେଇ ଆମେ ଆଜି ଗର୍ବ ଅନୁଭବ କରୁଛୁ। ତେଣୁକରି ଆମେ ଏଇ ରଜକୁ ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ବହୁତ ଧୁମଧାମରେ ଆମେ ପାଳନ କରୁଛୁ। ତେଣୁକରି ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ଏହି ମାଧ୍ୟମରେ ଆଜି ରଜର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଧନ୍ୟବାଦ। ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳେଇଙ୍କ ରିପୋର୍ଟ, ଜି9 ଓଡ଼ିଆ।